ଜଗତସିଂହପୁରର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ, ଚଳଚ୍ଚିତ୍ର ଅଭିନେତା ଓ ଗୀତିକାର ସ୍ୱର୍ଗତ ଶରତଚନ୍ଦ୍ର ବିଶ୍ୱାଳଙ୍କର ବିୟୋଗରେ ସ୍ମୃତିଚାରଣ ସଭା ନିଜ ଜନ୍ମସ୍ଥାନ ଡିଙ୍ଗେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ବିଜୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ନାଟ୍ୟକାର କୈଳାସ ମଲ୍ଲିକ, ଜ୍ୟୋତିଷ ଚନ୍ଦ୍ର ଦାସ, ମହେନ୍ଦ୍ର ଆଚାର୍ଯ୍ୟ, ହର ବାରିକ, ମାତୃପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଶରତଚନ୍ଦ୍ର ବିଶ୍ୱାଳଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ବିଶ୍ୱାଳ ଜିଲ୍ଲା ତଥା ଜିଲ୍ଲା ବାହାରେ ବହୁ ନାଟକର ନିର୍ଦ୍ଦେଶନା ଦେବା ସହିତ ବହୁ ନାଟକରେ ଅଭିନୟ କରି ସମ୍ବର୍ଦ୍ଧିତ ହୋଇଛନ୍ତି। ନିଜର ପରିବାରକୁ ଯେତିକି ଭଲ ପାଉଥିଲେ, ତାଠାରୁ ଅଧିକ ଭଲ ପାଉଥିଲେ କଳାକୁ। ନାଟକ ପ୍ରତି ଥିଲା ତାଙ୍କର ପ୍ରବଳ ଉତ୍ସାହ। ପିଲାବେଳୁ ତାଙ୍କର ନାଟକ ପ୍ରତି ଥିଲା ପ୍ରବଳ ଆଗ୍ରହ। ଜଗତସିଂହପୁର ଜିଲ୍ଲା ହେଉଛି ଯାତ୍ରାର ଏନ୍ତୁଡ଼ିଶାଳ। ଏଠାରୁ ବହୁ ନାଟ୍ୟକାର, ନୃତ୍ୟ ନିର୍ଦ୍ଦେଶକ, କଳାକାର ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ୍ ସୁନାମ ଆଣିଛନ୍ତି। ସେଥିମଧ୍ୟରୁ ନାଟ୍ୟ ନିର୍ଦ୍ଦେଶକ, ଅଭିନେତା, ଗୀତିକାର ସ୍ୱର୍ଗତ ଶରତଚନ୍ଦ୍ର ବିଶ୍ୱାଳ ଅନ୍ୟତମ। ସେହିଭଳି ଜଣେ କଳାକାରଙ୍କ ଦେହାନ୍ତରେ ସମସ୍ତେ ମର୍ମାହତ। ସାରା ଜୀବନ ତୁମର କଳା ପାଇଁ ଉତ୍ସର୍ଗୀକୃତ, ଧନ୍ୟ ତୁମର ପ୍ରତିଭା, ଗାଁରୁ ସହର ସବୁଆଡ଼େ ପରିଚିତ। ଅତିଥି ଓ ପରିବାର ଲୋକେ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଶ୍ରୀ ଅକ୍ଷୟ କୁମାର ମହାନ୍ତି। ଏଇ ପଳାଶୁଳୁ ପଞ୍ଚାୟତରେ ମୋତେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି। ଏ ପଞ୍ଚାୟତରେ ଜଣେ ଅଭିନେତା, ନିର୍ଦ୍ଦେଶକ ତଥା ଗୀତିକାର, ତାଙ୍କର ଶରତଚନ୍ଦ୍ର ବିଶ୍ୱାଳ ଗୁଲୁ ଭାଇ, ତାଙ୍କ ବିୟୋଗରେ ଆପଣ କ'ଣ ଅନୁଭବ କରୁଛନ୍ତି? ଜଗତସିଂହପୁର ଜିଲ୍ଲା କହିଲେ ହବନି, ଏ ଓଡ଼ିଶାରେ ଏଇ ବୁଲୁ ଭାଇଙ୍କର ମୃତ୍ୟୁ ବିୟୋଗରେ ଓଡ଼ିଶା ଗୋଟେ କଳାକାର, ଲେଖକ ଏବଂ ନିର୍ଦ୍ଦେଶକ ହରେଇଲା। ଏଣୁ ଏପରି ଓଡ଼ିଶାରେ, ମୁଁ ଏବେ ବି ସୁଦ୍ଧା କହୁଛି, ଓଡ଼ିଶାରେ ଏଭଳି ଜଣେ ନିର୍ଦ୍ଦେଶକ, ଲେଖକ ଆଉ ନାଟ୍ୟକାର ମିଳିବା ମୁସ୍କିଲ। ତେଣୁ ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ଆମ ପଳାଶୁଳୁ ପଞ୍ଚାୟତର ଆବାଳ ବୃଦ୍ଧ ବନିତା ସମସ୍ତେ ଲୁହରେ, ମାନେ ମନ ଭିତରେ ଦୁଃଖ ଏବଂ ଲୁହରେ ଆଖିର ଲୁହ ହୋଇଯାଇଛି। ତେଣୁ ଏଭଳି ଲୋକ ଆମେ ପାଇବା ମୁସ୍କିଲ। ତେଣୁ ଚିନ୍ତା କରୁଛୁ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଏଇ ଯୋଉ ପ୍ରୋଗ୍ରାମ ଆଜି ଆରମ୍ଭ ହେଇଛି, ଏଇ ସ୍ମୃତି ସଭା, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତାଙ୍କର ସବୁ ବର୍ଷ ତାଙ୍କ ଏଇ ଯେଉଁ ମୃତ୍ୟୁ ଇଏକୁ ପାଳନ କରିବୁ ଏବଂ ମୂର୍ତ୍ତି କରିବୁ, ସବୁ କଥା ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରିବୁ। କଳ୍ପନା ବିଶ୍ୱାଳ। ଆଉ କ'ଣ କହିବେ ଆପଣ ଶରତ ବିଶ୍ୱାଳଙ୍କ ବହୁ ହିସାବରେ, ଆପଣ କ'ଣ କହିବେ? ବାପା ଜଣେ ଆମର ବଡ଼ ଡିରେକ୍ସନ ମାଷ୍ଟର ଥିଲେ, ଯାତ୍ରା ପାର୍ଟିରେ ଯାତ୍ରା ଶିଖଉଥିଲେ। ସେ ଜଣେ ବଡ଼ ଭଲ ମଣିଷ ଥିଲେ, ଭଲ ମଣିଷ ଥିଲେ। ବାପା ବି ଆମକୁ ବହୁତ ଭଲ ପାଉଥିଲେ। ବାପା ଚାଲିଗଲାଠୁ ଆମେ ସହିପାରୁନୁ। ବାପା ଆମକୁ କହିଯାଇଛନ୍ତି ଯେ ପଇସା ମୋତେ ଜାଣ, ମୁଁ ମଲା ପରେ ମୋତେ ଚିହ୍ନିବ, ମୁଁ ମଲା ପରେ କେତେ କ'ଣ ହବ ମୋତେ ଭଲକି ଜାଣିବ, ଭଲକି ଚିହ୍ନିବ ମୁଁ କ'ଣ। ବାପା ଜଣେ ନିଆରା ମଣିଷ ଥିଲେ। ବାପା ଜଣେ ନିଆରା ମଣିଷ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ଝିଅ, ପୁଅ, ବୋହୂ ଆଉ ବାହାର ଲୋକ ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତେ ବାପାଙ୍କୁ ଭଲ ପାଉଥିଲେ। ତାଙ୍କର ଯୋଉ କଳାକାର ଜୀବନରେ ଆପଣ କେବେ ବିରୋଧ କରିଛନ୍ତି କି, ସେ ଯୋଉ ନାଟ୍ୟ? ନା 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 ନା, ମୁଁ କେବେ କଳାକାର ଜୀବନରେ ତାଙ୍କୁ ବିରୋଧ କରିନାହିଁ। ବାପା ଯେତେବେଳେ ବି ବାହାରନ୍ତି ଯିବାକୁ, ମାରେ ମୁଁ ଯାଉଛି, ଆଉ କେଉଁଦିନ ଆସିବି ମୁଁ କହିପାରୁନାହିଁ, 15 ଦିନ, ମାସେ, 2 ମାସେ କି 8 ଦିନ ମୁଁ ଘରକୁ ଫେରିବି, ଆଉ ସମସ୍ତେ ଭଲରେ ଥିବ। ଆଉ ବାପା ଯେତେବେଳେ ଘରକୁ ଫେରନ୍ତି, ତାଙ୍କର 15 ଦିନ ମାସକ ପରେ ଯେତେବେଳେ ଘରକୁ ଫେରନ୍ତି, ସେତେବେଳେ ବି ଆସିକି ଆମ ମୁଣ୍ଡ ଆଉଁସି ପକାନ୍ତି, କୋଳରେ ବସାନ୍ତି, ମା କେମିତି ଅଛୁ ଆଉ ଭଲରେ ରହ, ମୁଁ ତ ଏମିତି ବାହାରକୁ ଯାଉଛି, ବାହାରକୁ ଆସିବି, ତମେ ସବୁ ଭଲରେ ଖାଇ ପିଇକି ରୁହ, ମୋ କଥା ଚିନ୍ତା କରିବନି, ମୋର ତ କଳାକାର ଜୀବନ, ମୁଁ ଏମିତି ବାହାରେ ଜୀବନ କଟେଇବି। ଏବେ ତ ବାପା ଫେରା ରାଇଜକୁ ଚାଲିଗଲେ, ଆଉ କେବେ ଫେରିବେ ବୋଲି ଅଛି? ନା, ବାପା ଚାଲିଗଲେ, ଆଉ କେବେ ବି ଫେରିବେନି। ଆଉ ଏତିକି କହୁଛି, ବାପାଙ୍କ ପାଦ ଧୂଳି ଆମ ପରିବାର ଉପରେ ସବୁବେଳେ ରହୁଛନ୍ତି। ବହୁତ ଭଲ ଲୋକ ଥିଲେ ଯେ ନିର୍ଦ୍ଦେଶକ ଭାବରେ, ଅଭିନେତା ଭାବରେ ତାଙ୍କ ସହିତ କେହି ତୁଳନୀୟ ନୁହନ୍ତି। ରଙ୍ଗମଞ୍ଚଠୁ ଆରମ୍ଭ କରି, ଯାତ୍ରା ମଞ୍ଚଠୁ ଆରମ୍ଭ କରି ସିନେମା ପର୍ଯ୍ୟନ୍ତ ସବୁଠି ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲେ। ଆଉ ସିଏ ପ୍ରକୃତରେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ କଳାକାର ଥିଲେ ଯେ ବୁଲୁ ଭାଇଙ୍କ ସହିତ ଯିଏ ଥରେ ମିଶିଛି, ସେ ଜାଣିଛି ଯେ ବୁଲୁ ଭାଇ କେମିତି ଲୋକ ଆଉ ବୁଲୁ ଭାଇ କେମିତି ଭଲ ପାଆନ୍ତି କଳାକୁ, କଳା ପ୍ରତି କେତେ ଉତ୍ସର୍ଗୀକୃତ। ମାନେ ପକେଟରେ ପଇସା ନାହିଁ, ଖାଇବାକୁ ନାହିଁ ପଡ଼େନି, ଯେତେବେଳେ ସିଏ କଳା ଭିତରେ ଥାଆନ୍ତି ଏବଂ ନାଟକକୁ ନେଇ ଅନେକ କିଛି କରିଛନ୍ତି, କିନ୍ତୁ ଏଇ ଦୁନିଆ ତାଙ୍କୁ ଯାହା ଯେତିକି ଯାହା ପାଇବା କଥା ପାଇନାହାନ୍ତି, ଯେତିକି ସମ୍ମାନ ପାଇବା କଥା, ଯେତିକି ତାଙ୍କୁ ଆଦର ମିଳିବା କଥା, ସେସବୁ କିଛି ମିଳିନି। ଦୁଃଖର କଥା। ମୁଁ ଆଶା କରିବି ତାଙ୍କର ବର୍ତ୍ତମାନରେ ସେସବୁ ପୂରଣ ହେବ। ତାଙ୍କ ପ୍ରତି ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍। କିଭଳି ଭାବରେ ଦୁର୍ଯ୍ୟୋଧନ ପାଠ କରିଥିଲେ।